ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ସମସ୍ତେ ହଉ ହୁଅନ୍ତୁ, ମୋ ଖତ ଯେଉଁ ମୋ ଖତ କହନ୍ତି, ମୋ ଖତ କେମିତି ତିଆରି ହୁଏ ଆଉ କ'ଣ କ'ଣ ମୋ ଖତରେ ମିଶାଯାଏ? ଦେଖନ୍ତୁ, ଆମର ଯେଉଁ ଓଦା ବର୍ଜ୍ୟବସ୍ତୁ ଘରୁ ବାହାରୁଛି, ଯେଉଁ ଆମର ଖାଇବା ଜିନିଷ ହେଉ, ଯେଉଁ ଯାହା ୱେଷ୍ଟ ଜିନିଷ ହେଉ, ଏଇ ଜିନିଷ ଆସିକି ଢଳା ହେବ। ଢାଳିଲା ପରେ ମେସିନ୍ ଲାଗିବ, ମେସିନ୍ ଚାଲୁ ହେବ। ସେଇଠୁ ସେଠି ତଳେ ପଡ଼ିବ, ତଳୁ ଗଦେଇ ନେଇକି ଆମର ଖତ ତିଆରି ହେବ। ଟାଙ୍କିରେ ପଡ଼ିବ ଖତ, ଟାଙ୍କିରେ ପଡ଼ିବ ଖତ। ଟାଙ୍କିରେ ପଡ଼ିଲେ ଖତ ତିଆରି ହେଲା। ଏଇଠୁ କ'ଣ ହେବ? ଗୋଳିଆ ଘଣ୍ଟା ହେବ, ଗୁଡ଼ ପଡ଼ିବ, ଦହି ପଡ଼ିବ, କୁଣ୍ଡା ପଡ଼ିବ, ଘାଣ୍ଟା ହେବ, ଏଇଠୁ ପଡ଼ିବ। ଏଇଠୁ ହେଇକି ଶୁଖାଯିବ। କେଉଁଠି? ଏଇଠି ଶୁଖା ହେବ, ଏଇଠି ଶୁଖାଯିବ। ଏଇଠି ଶୁଖାଲା ପରେ, ଏଇଠି ଶୁଖାଲା ପରେ ଚୁରା ହେବ। ଚୁରା ହେବା ପାଇଁ ମେସିନ୍, ଚୁରା ହେବା ପାଇଁ ମେସିନ୍ ଅଛି। ଭିଡ଼ିଓ କରାହେଉଛି। ହୁଁ, ଏଇ ମେସିନ୍ ଅଛି। ମେସିନ୍ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଗୁଣ୍ଡ ହେବ। କରାହେଉଛି ନା ଦେଖାହେଉଛି ବା? ଗୁଣ୍ଡ ହେଇକି, ଗୁଣ୍ଡ ସାରିଲା ପରେ ପରେ ଆକୁ କ'ଣ କରିବ? ବସ୍ତାରେ ପ୍ୟାକିଂ ହେବ। ସେ ଭିତରେ ବସ୍ତା ଅଛି, ଅଫିସ୍ ଭିତରେ ବସ୍ତା ଭିତରେ ପ୍ୟାକିଂ କରାହେବ। ପ୍ୟାକିଂ କରା ହେଇକି ସେ ତା'ର ବିକ୍ରି ହେବ। ଖତ କିଲୋକୁ ଆଗରୁ ଥିଲା 20 ଟଙ୍କା, ବର୍ତ୍ତମାନ ତାକୁ ମାଇନସ୍ କରାହେଇକି 10 ଟଙ୍କା ଲେଖାଏଁ କରାହେଇଛି। ଖତ କିଲୋ 10, 5 କିଲୋକୁ 50। ଇଏ ବହୁତ ସ୍ପିଡ଼ଲି ସାର। ଗଛରେ ଦେବା ପାଇଁ ହେଲେ ଆକୁ ମାଟି ସହିତ ମିଶେଇକି ଦେଲେ ଖତ ଗଛ ବି ସୁସ୍ଥ ସବଳ ହେବ, ମଜବୁତ ବି ହେବ। ଇଏ ହେଉଛି ଖତର କେମିତି ତିଆରି ହେଉଛି, ଉପକାରିତା। ଜୟ ଜଗନ୍ନାଥ।